ଇସ୍କା ଖାଲି ପଚ ପଚ ପାଣି ହେଉଛି। ସୁଇମିଂ ପୁଲ୍ ଦେଖ। ହଁ ଏଇଟା ବଡ଼ ପିଲାଙ୍କର, ଏପଟା ଛୋଟ ପିଲାଙ୍କର। ଟିକେ ମଝିରେ ମଝିରେ ବୁଲିଛ ପଛପଟୁ। ଏଇ ବିଲ୍ଡିଂ ପଟକୁ ଆସ, ବଢ଼ିଆ ଦେଖାଯାଉଛି। ଦୋଳି ବି ଅଛି। ନାଇଁଲୋ ପାଟି କରିବ ଖସିଲେ। ହଁ ଏଇଟା 4ଟା 5ଟା ବେଳକୁ ଆସିବେ। 4ଟା 5ଟା ବେଳକୁ ଆସିବେ ବା ଆପାର୍ଟମେଣ୍ଟ। କଳା ଧନ ଯାହା ଏଇଠି ଭିଡ଼ିଓ କରିକି ଦେଲେ ଗୋଟେ ଆସିବ। ଏଇଠି ଯେଉଁ ଫୁଲ ହେଇନି କଳା ଧନ ଯାହା ପାଖରେ